जय माँ काकटपुर आसिनी माँ मंगला माँ जगजननी समस्ते मनस्कामना पूर्ण हो समस्त भल रखिता माँ लो दयामयी जगजननी। चैत्र मासर चतुर्थ पाଳି मंगलार ओषा ମୁଁ ଆଜି ଫୁଲମାଳଟିଏ ବନେଇଛି ମନ୍ଦାର ଆଉ ନାଲି ମନ୍ଦାର ଆଉ ଟଗରରେ ବନେଇଛି। ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଭୋଗ ବି ସଜାଡ଼ି ସାରିଲାଣି। ସେଓ କଦଳୀ କାକୁଡ଼ି କମଳା ଅଙ୍ଗୁର ବେଦେନା ଆମ୍ବ ଏଇସବୁ ଭୋଗ ମୁଁ ସଜାଡ଼ିଛି। ଖାଲି ଫଳ ହିଁ ମୁଁ ଆଜି ସଜାଡ଼ିଛି। ତା ପାଇଁ ପୂଜା ସାମଗ୍ରୀ ନେଇଛି ଟିକେ ନେଇଛି ଝୁଣା ଟିକେ ଗୋଟେ ଦୀପ ନେଇଛି ଆଉ ଧୂପକାଠି ଦୁଇଟା କର୍ପୂର ଆଳତି ପାଇଁ କର୍ପୂର ନେଇଛି ସିନ୍ଦୁର ଆଉ ହଳଦୀ ସିନ୍ଦୁର ତ ମାଆଙ୍କର ଅତି ପ୍ରିୟ। ମୁଁ ତ ସବୁ ସଜାଡ଼ି ସାରିଲାଣି। ଚାଲନ୍ତୁ ପନ୍ଥି ମୂଳକୁ ଯିବା। ପନ୍ଥେଇ ଧୁଆ ହେଇଯାଇଛି ଟିକେ ଗୋବର ଆଉ ହଳଦୀ ପଡ଼ି ଆମେ ପନ୍ଥେଇଟାକୁ ଧୋଇ ଦେଉ। ସବୁ ପାଳି ହିଁ ସେୟା ହୁଏ। ତାପରେ ଖଡ଼ିରେ ଚିତ୍ର ଆଗ କରାହେଇଗଲା। ତାପରେ ପଞ୍ଚରଙ୍ଗୀ ମୁରୁଜ ପଡ଼ିବ। ମୁରୁଜ ବହୁତ ଜୋର ତାତି ହେଇଛି 12ଟା ବେଳ ଖରା ଆମେ ଦାଣ୍ଡରେ ହିଁ ପୂଜା କରୁ। ମୁରୁଜ ସବୁ ପଡ଼ି ସାରିଲାଣି। ତାପରେ ଜଣେ ଭୋଗ ସଜାଡ଼ୁଛନ୍ତି ଜଣେ କାଟୁଛନ୍ତି ଜଣେ ଜଣେ ହିଁ ତ ଆସୁଛନ୍ତି ଭୋଗ ଜଣେ କାଟୁଛନ୍ତି ଆଉ ଗୋଟେ ବଡ଼ ଡେକ୍ଚିରେ ଆମର ଭୋଗ ସଜଡ଼ା ହୁଏ। ଜଣେ ମାଆ ଚକଡ଼ୁଛନ୍ତି କଦଳୀ ଚକଡ଼ୁଛନ୍ତି କ୍ଷୀର ନଡ଼ିଆ ଯିଏ ସବୁ ଆଣୁଛନ୍ତି। ଆଉ ପଞ୍ଚାମୃତ ହେଇଥିଲା ପଞ୍ଚାମୃତ ଆଗ ପନ୍ଥେଇରେ ଦିଆହେବ। ତାପରେ ଗୁଆ ନଡ଼ିଆ ଥୁଆ ହେବ। ତାପରେ କ୍ଷୀର ଟିକେ ଜଣେ ଆଣିଥିଲେ କ୍ଷୀର ବି ଦେଲେ। କ୍ଷୀର ଦିଆହେଲା ପରେ ଆମର ସେ କଦଳୀ ପତ୍ର ଉପରେ ଯେଉଁ ହଳଦୀ ପଡ଼ି ଥୁଆ ହେଇଥିଲା ସେଇଥିରେ ଆମର ସେ ଗୁଆ ନଡ଼ିଆ ସବୁ ବସିଲେ। ସିନ୍ଦୁର ତ ମରା ହେଇଯାଇଛି। ତେଣୁ ଆମର ପ୍ରଥମ ପାଳି ଧୁଆ ହୁଏ ହଳଦୀ ପାଣିରେ ଆଉ ଧୁଆ ହୁଏନି। ତାପରେ ହଳଦୀ ପାଣି ଦିଆ ହୁଏ କିନ୍ତୁ ଆଉ ଧୁଆ ହୁଏନି। ମୁଁ ଯେଉଁ ଫୁଲମାଳଟି ନେଇଥିଲି ମୁଁ ସେ ଫୁଲମାଳଟି ସଜେଇ ଦେଲି ମାଆଙ୍କ ଆସ୍ଥାନ ଉପରେ। ତାପରେ ବହୁତ ତ ଚୂନା ଫୁଲ ଆସିଛି। ଚୂନା ଫୁଲ ଆମେ ଏନେ ସବୁ ଚାରିପଟ ଯାକ ସଜେଇ ଦେବୁ। ବହୁତ ଫୁଲ ଆସିଛି। ତାପରେ ଭୋଗ ବି ଆସୁଛି ସଜଡ଼ା ଚାଲିଛି। ହଳଦୀ ପାଣି ବି ସଇଲାଣି। ଆମର ସମସ୍ତେ ଧଳା ମନ୍ଦାର ଆଉ ନାଲି ମନ୍ଦାର ସଜାଡ଼ି ଦେବୁ ସଜେଇ ଦେବୁ ପନ୍ଥେଇ ମୂଳକୁ। ତ ସିନ୍ଦୁର ଯିଏ ଆଣୁଛନ୍ତି ସବୁ ଲଗାଉଛନ୍ତି ସିନ୍ଦୁର ଲଗାଉଛନ୍ତି। ଆମର ତ ଆମେ ଏମିତି ହିଁ ପୂଜା କରୁ। ଆପଣଙ୍କୁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ଇଏ ତ ପିଲାମାନଙ୍କ ପାଇଁ ଓଷା ହୁଏ ଚୈତ୍ର ମଙ୍ଗଳାର ଓଷା। ଏ ତ ଦିନରେ ପୂଜା ହୁଏ। ଆଶ୍ୱିନ ମାସରେ ରାତିରେ ପୂଜା ହୁଏ। ନିଶା ରାତିରେ 10ଟା ରାତିରେ ପୂଜା ହୁଏ। ଆଉ ତ ଗୋଟେ ପାଳି ରହିଲା ମଙ୍ଗଳବାର ପୁଣ୍ୟ ଦିନ ପଡ଼ୁଛି। ଶେଷ ପାଳି ଝାମ ପାଳି ବୋଲି ତାକୁ କହନ୍ତି। ଦେଖନ୍ତୁ ଦୀପ ଲଗେଇକିରି ଦୀପ ବୁଲେଇ ଦେଲି। ଆଉ ଦୀପ ବି ସମସ୍ତଙ୍କର ଯେଉଁ ଦୀପ ସବୁ ଆଣିଥିଲେ ତାକୁ ବି ଲଗେଇ ଦେଲି। ଯିଏ ସବୁ ସିନ୍ଦୁର ଆଣୁଛନ୍ତି ମାଆଙ୍କ ଆସ୍ଥାନ ଉପରେ ଢାଳି ଦେଉଛନ୍ତି। ସମସ୍ତଙ୍କର ଦୀପ ଆଉ ଧୂପ ସବୁ ଯେଉଁ ଆସିଛି ଭୋଗ ତ ଚକଡ଼ା ଚାଲିଛି। ଦୀପ ଧୂପକାଠି ଆମେ ଆଗ ଅଧା ଲଗେଇ ଦେଲୁ ଆଉ ଅଧା ଅଛି। ହଳଦୀ ପାଣି ବି ସଜଡ଼ା ହେଇଯାଇଛି। ଦେଖନ୍ତୁ ହଳଦୀ ପାଣି ବି ଦିଆହେଲା। ହଳଦୀ ପାଣି ଆମର ସମସ୍ତେ ଜଣଙ୍କ ହାତ ଜଣେ ଏମିତି ଧରିବେ ହଳଦୀ ପାଣି ହୁଳହୁଳି ପକାଇ ଆମେ ହଳଦୀ ପାଣିଟା ଦେଇଦେଲୁ। ତାପରେ ଖାଲି ପାଣି ଦେବୁ। ଦେଖନ୍ତୁ ଖାଲି ପାଣି ବି ଢଳା ହେଲା। ଆମର ତ ପନ୍ଥେଇଟା ବହୁତ ବଡ଼ ପନ୍ଥେଇ। ଆମର ବହୁତ ବଡ଼ ବଡ଼ ଗାତ। ସେ ଗାତ ପୁରା ଆମର ଫୁଲ୍ ହେବ ପଣାରେ। ଝୁଣା ସମସ୍ତେ ଯିଏ ଯାହା ଆଣିଛନ୍ତି ସବୁ ଏକାଠି କରିଦେଇଛୁ। ଭୋଗ ଆମର ଘଣ୍ଟି ସବୁ ବାଜୁଛି ହୁଳହୁଳି ପଡ଼ୁଛି ଭୋଗ ଆମର ଚାଲିଛି। ଭୋଗ ଅବ୍ୟାହତ ଦିଆ ହେଇସାରିଲା ପରେ ତାପରେ ପନ୍ଥେଇରେ ଢଳା ହେବ। ସେ ମାଆ ନେଇକରି ଗଲେ ଅବ୍ୟାହତ ଦେବାକୁ। ସବୁ ସ୍ତ୍ରୀ ଲୋକମାନେ ହିଁ ଏଠି ପୂଜା କରନ୍ତି। ଦେଖନ୍ତୁ ସବୁ ଦୀପ ଲଗାଇ ସାରିଲେଣି। ଧୂପକାଠି ବି ଲାଗିଛି ଝୁଣା ଧୂପ ବି ଲାଗିଗଲାଣି। ଝୁଣା ଧୂପ ଆଗ ବୁଲେଇ ଦେବୁ ଧୂପକାଠି ବୁଲେଇ ଦେଲୁ। ତାପରେ ଝୁଣା ଧୂପ ବି ପୁରା ବୁଲେଇ ଦେବୁ। ଝୁଣା ଧୂପ ବୁଲି ସାରିଲା ପରେ ପଣା ଢଳା ହେବ। ଏମିତି ଜଣଙ୍କ ହାତ ଆମେ ଧରିବୁ ସମସ୍ତେ ଏମିତି ଧରିକିରି ବୁଲେଇବୁ ହୁଳହୁଳି ଦେଇକିରି ଆମେ ଏମିତି ମାଆଙ୍କୁ ଆରାଧନା କରିବୁ। ତାପରେ ପଣା ଢଳା ହେବ। ଆମର ପଣା ତ 5 ତସଲା ଖଣ୍ଡେ ପଣା ପୁରା ବଡ଼ ତସଲାରେ ଢଳା ହେବ। ଦେଖନ୍ତୁ ସେ ପନ୍ଥେଇଟା ପୁରା ବୁଡ଼ିଯିବ ପଣାରେ ପୁରା ଫୁଲ୍ ହେଇଯିବ। ସେ ଗାତଟା ପୁରା ଫୁଲ୍ ହେଇଯାଏ ପଣାରେ। ଏମିତି ହୁଳହୁଳି ପକାଇ ଆମେ ପଣା ଢାଳୁ। ଆମର ପଣାଟା ବହୁତ ଦିଆ ହୁଏ। ଆପଣଙ୍କୁ କେମିତି ଲାଗୁଛି ମୋ ପୂଜା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଚାଲିଛି ପଣା ଢଳା ଚାଲିଛି। ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ପୁଷ୍ପାଞ୍ଜଳି ଦେଇଦେଲୁ। ପୁଷ୍ପାଞ୍ଜଳି ଦେଲା ପରେ ତାପରେ ଆମେ ଏନେ ବଳିତା ଆଗ ଗୋଟେ କଦଳୀପତ୍ରରେ ଧରି ଆଗ ରବିନାରାୟଣଙ୍କୁ ବଳିତାଟା
ବୁଲେଇକିରି ତାପରେ ତାତି ତ ଯାଉଛି ନା ହାତ ମାନେ ଧରି ହେଉନି ଦୀପ ଯିଏ ଯାହାର ସବୁ ବୁଲେଇ ଦେଲେ କିନ୍ତୁ ବଳିତାଟା ଦିଆ ହୁଏ ଆଗ ଠାକୁରଙ୍କୁ ବୁଲେଇକିରି ବଳିତା ତାତି ଯାଉଛି ହାତ ଦୀପ ଉପରେ ସେମିତି ଥୋଇଦେଲୁ ବଳିତାଟା ତାପରେ କର୍ପୂର ଆଳତି ହେବ କର୍ପୂର ଆଳତି ପରେ ଆମର ପୂଜା ଶେଷ ହେଇଯିବ। ଦେଖନ୍ତୁ କର୍ପୂର ଆଳତି ହେଲା ସେମିତି ହୁଳହୁଳି ପକାଇ ଆମେ କର୍ପୂର ଆଳତି କଲୁ। କର୍ପୂର ଆଳତି ବି ସରିଗଲା। ଏଥରକ ଭୋଗ ସଜଡ଼ା ହେବ ଯିଏ ଯାହାର ସବୁ ମୁଣ୍ଡିଆ ମାରିଦେଲେ ଭୋଗ ସଜାଡ଼ିକି ଯିଏ ଯାହା ଘରକୁ